Odia Tech and Science, Exploring Innovation and Discovery in Odia. ଆଜିର ଏହି ବିଶେଷ ବିଶ୍ଳେଷଣକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ଅଦ୍ଭୁତ ମହାଜାଗତିକ ଯାତ୍ରାରେ ବାହାରିବାକୁ ଯାଉଛୁ। ପିଲାଦିନୁ ଆମେ ପ୍ରତିଦିନ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେବା ଦେଖି ଆସୁଛୁ, ଠିକ୍ ନା? କିନ୍ତୁ ପ୍ରକୃତରେ ଏହା ପଛରେ ଥିବା ବିଜ୍ଞାନ କେତେ ଚମତ୍କାର ତାହା ଆମେ ଆଜିର ଏହି ଆଲୋଚନାରେ ଖୁବ୍ ସହଜରେ ବୁଝିବା। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଏହି ରୋମାଞ୍ଚକର ଯାତ୍ରା। ଆଚ୍ଛା, ଗୋଟେ କଥା ଭାବନ୍ତୁ ତ, ମହାକାଶରେ ତ ଲକ୍ଷ ଲକ୍ଷ କୋଟି କୋଟି ତାରା ଅଛନ୍ତି, ଆଉ ସମସ୍ତଙ୍କର ନିଜସ୍ୱ ଆଲୋକ ମଧ୍ୟ ଅଛି। ତଥାପି ଆମ ପୃଥିବୀରେ ରାତି ହେଲେ ଏତେ ଅନ୍ଧାର କାହିଁକି ହୋଇଯାଏ? ଏହି ଗଭୀର ପ୍ରଶ୍ନଟି କେବେ ନା କେବେ ନିଶ୍ଚୟ ମନକୁ ଆସିଥିବ। ଆଲୋକ ଏବଂ ଅନ୍ଧକାରର ଏହି ଲୁଚକାଳି ଖେଳ ପ୍ରକୃତରେ କିପରି କାମ କରେ ତାହା ଜାଣିବା ବାସ୍ତବରେ ବହୁତ ରୋମାଞ୍ଚକର। ବହୁ ପୁରାତନ କାଳରେ ଲୋକଙ୍କର ଏକ ମଜାଦାର ଧାରଣା ଥିଲା। ସେମାନେ ଭାବୁଥିଲେ ପୃଥିବୀଟା ପୁରା ସମତଳ ଆଉ ସୂର୍ଯ୍ୟ ସନ୍ଧ୍ୟା ହେଲେ ସମୁଦ୍ର ଭିତରେ ବୁଡ଼ିଯାଏ। ତାପରେ ପହରି ପହରି ସକାଳେ ପୁଣି ବାହାରି ଆସେ। ଶୁଣିବାକୁ କେମିତି ଲାଗୁଛି ନା? କିନ୍ତୁ ବାସ୍ତବତା ହେଉଛି ସମ୍ପୂର୍ଣ୍ଣ ଅଲଗା ଏବଂ ଆହୁରି ଆଶ୍ଚର୍ଯ୍ୟଜନକ। ଆମ ପୃଥିବୀ ଏକ ବିଶାଳ ଗୋଲକ ଯାହା ମହାକାଶରେ ଲଗାତାର ଘୁରୁଛି। ଆଉ ଆମେ ସମସ୍ତେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହି ଘୁରୁଥିବା ପୃଥିବୀ ଦେହରେ ଗୋଟିଏ ଚୁମ୍ବକ ପରି ଲାଗି ରହିଛୁ। ତେବେ ଏହି ଦିନ ଏବଂ ରାତି ପ୍ରକୃତିରେ ହୁଏ କେମିତି? ଆସନ୍ତୁ ଏହାକୁ ଏକ ଛୋଟ ଉଦାହରଣ ମାଧ୍ୟମରେ ବୁଝିବା। କଳ୍ପନା କରନ୍ତୁ, ଗୋଟିଏ ପୁରା ଅନ୍ଧାର ବଖରା ଅଛି। ସେଠାରେ ଗୋଟିଏ ପ୍ରୋଜେକ୍ଟରରୁ ଆଲୋକ ଆସୁଛି ଏବଂ କେହି ଜଣେ ଗୋଟିଏ ଘୁରୁଥିବା ଚୌକିରେ ବସି ବୁଲୁଛନ୍ତି। ଯେତେବେଳେ ସେ ବ୍ୟକ୍ତି ଘୁରି ଘୁରି ପ୍ରୋଜେକ୍ଟର ଆଡ଼କୁ ଆସିବେ, ତାଙ୍କ ମୁହଁରେ ଆଲୋକ ପଡ଼ିବ, ଠିକ୍ ଯେମିତି ପୃଥିବୀରେ ଆମର ଦିନ ହୁଏ। ଆଉ ତାଙ୍କ ପିଠି ପଛପଟେ ଯେଉଁ ଅନ୍ଧାର ରହେ ତାହା ହେଉଛି ଆମର ରାତି। ଅର୍ଥାତ୍ ସୂର୍ଯ୍ୟ ସେହି ପ୍ରୋଜେକ୍ଟର ପରି ନିଜ ଜାଗାରେ ସ୍ଥିର ଥାଏ। କେବଳ ଆମ ପୃଥିବୀ ହିଁ ଲଟୁ ପରି ନିଜ ଅକ୍ଷ ଚାରିପଟେ ଘୁରୁଥାଏ। ଏବେ ଗୋଟିଏ ସାଧାରଣ କଥା ଭାବନ୍ତୁ। ଆମେ ସମସ୍ତେ ଜାଣୁ ଯେ ଗୋଟିଏ ଦିନ ମାନେ 24 ଘଣ୍ଟା, ହଁ କି ନୁହେଁ? କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣର କହିବାକୁ ଗଲେ ଏହା ପ୍ରକୃତରେ ଟିକିଏ ଭିନ୍ନ। ପୃଥିବୀକୁ ନିଜ ଅକ୍ଷରେ ଥରେ ସମ୍ପୂର୍ଣ୍ଣ ଘୂରିବା ପାଇଁ 24 ଘଣ୍ଟା ନୁହେଁ, ବରଂ ଠିକ୍ 23 ଘଣ୍ଟା 56 ମିନିଟ୍ ଏବଂ 4 ସେକେଣ୍ଡ ସମୟ ଲାଗେ। ଏହି ଯେଉଁ ଆଶ୍ଚର୍ଯ୍ୟଜନକ ସଠିକତା ଦେଖୁଛନ୍ତି, ତାହା ହିଁ ମହାକାଶ ବିଜ୍ଞାନର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ। ଆଚ୍ଛା, ଦିନ ରାତି କଥା ତ ଗଲା। ଏବେ ଆସନ୍ତୁ ଦେଖିବା, ବର୍ଷ ସାରା ଏହି ଯେଉଁ ଋତୁ ବଦଳୁଛି, ଶୀତ ଖରା ବର୍ଷା ଆସୁଛି, ତାହା କିପରି ହୁଏ? ଅଧିକାଂଶ ଲୋକଙ୍କର ଏହାକୁ ନେଇ ଗୋଟିଏ ବହୁତ ବଡ଼ ଭୁଲ ଧାରଣା ରହିଛି। ବହୁତ ଲୋକ ଭାବନ୍ତି ଯେ ପୃଥିବୀ ଘୁରି ଘୁରି ସୂର୍ଯ୍ୟ ପାଖକୁ ପଳେଇ ଆସିଲେ ଖରାଦିନ ହୁଏ, ଆଉ ଦୂରକୁ ପଳେଇଲେ ଶୀତ ଦିନ ହୁଏ। କିନ୍ତୁ ପ୍ରକୃତରେ ଏହା ସମ୍ପୂର୍ଣ୍ଣ ଭୁଲ। ଅସଲ କାରଣଟି ଲୁଚି ରହିଛି ଏକ ନିର୍ଦ୍ଦିଷ୍ଟ କୋଣରେ, 23.5 ଡିଗ୍ରୀ। ହଁ, ଆମ ପୃଥିବୀ ମହାକାଶରେ ସମ୍ପୂର୍ଣ୍ଣ ସିଧା ହୋଇ ରହିନାହିଁ। ଏହା ଟିକିଏ ଢଳି କରି, ଅର୍ଥାତ୍ 23.5 ଡିଗ୍ରୀ ବଙ୍କା ହୋଇ ଘୁରୁଛି। ଏହି ଯାଦୁକରୀ ଢଳିବା ପ୍ରକ୍ରିୟା ବା ଆକ୍ସିଆଲ୍ ଟିଲ୍ଟ କାରଣରୁ ହିଁ ସୂର୍ଯ୍ୟକିରଣ ପୃଥିବୀର ସବୁଆଡ଼େ ସମାନ ଭାବରେ ପଡ଼େ ନାହିଁ। ଆଉ ଏହି ଗୋଟିଏ କାରଣ ପାଇଁ ହିଁ ଆମେ ଭିନ୍ନ ଭିନ୍ନ ତାପମାତ୍ରା ଏବଂ ଋତୁ ଅନୁଭବ କରୁ। ପୃଥିବୀର ଦୁଇଟି ଅଲଗା ଅଲଗା ଗୋଲାର୍ଦ୍ଧରେ କିପରି ସମ୍ପୂର୍ଣ୍ଣ ବିପରୀତ ଋତୁ ଦେଖିବାକୁ ମିଳେ ତାହା ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଯେତେବେଳେ ପୃଥିବୀର ଉପର ଭାଗ ସୂର୍ଯ୍ୟ ଆଡ଼କୁ ଢଳି ରହେ, ସେତେବେଳେ ଆମ ଦେଶ ଭାରତରେ ସୂର୍ଯ୍ୟକିରଣ ସିଧା ପଡ଼େ, ତେଣୁ ଆମେ ପ୍ରବଳ ଖରା ଅନୁଭବ କରୁ। କିନ୍ତୁ ଠିକ୍ ସେହି ସମୟରେ ପୃଥିବୀର ତଳଭାଗରେ ଥିବା ଅଷ୍ଟ୍ରେଲିଆରେ ସୂର୍ଯ୍ୟକିରଣ ବହୁତ ବଙ୍କା ହୋଇପଡ଼େ। ତେଣୁ ଆମର ଯେତେବେଳେ ପ୍ରବଳ ଖରା, ସେମାନଙ୍କର ସେତେବେଳେ କଡ଼ା ଶୀତ। ସତରେ ପ୍ରକୃତିର ଏ କି ଅଦ୍ଭୁତ ସନ୍ତୁଳନ ନା! ଏବଂ ଏହି ସମ୍ପୂର୍ଣ୍ଣ ଋତୁଚକ୍ରଟି ଥରେ ଶେଷ ହେବାକୁ କେତେ ସମୟ ଲାଗେ ଜାଣନ୍ତି? ଠିକ୍ 365 ଦିନ 5 ଘଣ୍ଟା ଏବଂ 9 ମିନିଟ୍। ଏହା ହେଉଛି ସେହି ସମୟ ଯାହା ପୃଥିବୀକୁ ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ ଲାଗେ। ଏହି ଲମ୍ବା ବାର୍ଷିକ ଯାତ୍ରା ଭିତରେ ହିଁ ପୃଥିବୀର ଢଳିବା ଦିଗ ବଦଳୁଥାଏ, ଆଉ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଋତୁଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଓଲଟିଯାଏ। ଏବେ ଆସନ୍ତୁ ଜାଣିବା ବର୍ଷର କିଛି ସ୍ୱତନ୍ତ୍ର ଦିନ ବିଷୟରେ, ଯାହାକୁ ଆମେ ସୋଲଷ୍ଟିସ୍ ଏବଂ ଇକ୍ୱିନିକ୍ସ ବୋଲି କହୁ। ଏଗୁଡ଼ିକ ହେଉଛି ଆମ କ୍ୟାଲେଣ୍ଡରର କିଛି ଅତି ଗୁରୁତ୍ୱପୂର୍ଣ୍ଣ ମହାଜାଗତିକ ତାରିଖ। ବର୍ଷ ଭିତରେ ଏହି ତାରିଖଗୁଡ଼ିକ ଆଲୋକ ଏବଂ ଅନ୍ଧକାରର ସନ୍ତୁଳନକୁ ବୁଝାଏ। ଯେମିତିକି ଜୁନ୍ 21 ତାରିଖ। ଏହି ଦିନ ଉତ୍ତର ଗୋଲାର୍ଦ୍ଧରେ ବର୍ଷର ସବୁଠାରୁ ବଡ଼ ଦିନ ହୋଇଥାଏ। ଆଉ ଠିକ୍ ତାର ଉଲ୍ଟା, ଡିସେମ୍ବର 22 ତାରିଖରେ ଦକ୍ଷିଣ ଗୋଲାର୍ଦ୍ଧରେ ବର୍ଷର ସବୁଠାରୁ ବଡ଼ ଦିନ ହୁଏ। କିନ୍ତୁ ମାର୍ଚ୍ଚ 20 ଏବଂ ସେପ୍ଟେମ୍ବର 22 କିମ୍ବା 23 ତାରିଖ କଥା ଟିକେ ନିଆରା। ଏହି ଦିନଗୁଡ଼ିକୁ ଇକ୍ୱିନିକ୍ସ କୁହାଯାଏ, କାରଣ ଏହି ସମୟରେ ସମଗ୍ର ପୃଥିବୀରେ ଦିନ ଏବଂ ରାତିର ଅବଧି ପୂରାପୂରି ସମାନ ଥାଏ। ମାନେ ଯେତିକି ସମୟ ଦିନ, ସେତିକି ସମୟ ରାତି। ଆମେ ତ ନିତିଦିନିଆ 24 ଘଣ୍ଟିଆ ଦିନ ଏବଂ ରାତି ଦେଖି ଅଭ୍ୟସ୍ତ।
କିନ୍ତୁ ପୃଥିବୀର 2 ମେରୁ ଅଞ୍ଚଳକୁ ଗଲେ ଏହି ନିୟମ ପୂରା ବଦଳିଯାଏ। ଆସନ୍ତୁ ସେହି ଆଶ୍ଚର୍ଯ୍ୟଜନକ ଅଞ୍ଚଳ ବିଷୟରେ କଥା ହେବା ଯେଉଁଠି 6 ମାସ ଯାଏଁ ଖାଲି ଦିନ ହିଁ ଦିନ ରହେ। ଆପଣ କେବେ ଏମିତି ଜାଗା କଥା ଶୁଣିଛନ୍ତି ଯେଉଁଠି ସୂର୍ଯ୍ୟ ଅସ୍ତ ହୁଏ ନାହିଁ? ହଁ, ନରୱେ, ସ୍ୱିଡେନ୍ ଏବଂ ଫିନଲ୍ୟାଣ୍ଡ ପରି କିଛି ଦେଶରେ ଖରାଦିନେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ଏହାକୁ ମିଡନାଇଟ୍ ସନ୍ କୁହାଯାଏ। ଏଠାରେ ସୂର୍ଯ୍ୟ ଆକାଶରେ ତଳୁକୁ ତଳୁକୁ ଖସିଆସେ, ଦିଗ୍ବଳୟ ବା ହରାଇଜନ୍କୁ ଛୁଇଁଦିଏ, କିନ୍ତୁ ବୁଡ଼େ ନାହିଁ। ସେଠୁ ପୁଣି ଉପରକୁ ଉଠିଯାଏ, ସତେ ଯେମିତି ସେ ଆମ ସାଥିରେ ଲୁଚୁକାଳି ଖେଳୁଛି ଆଉ ଚିଡ଼ାଉଛି କି ଦେଖ ମୁଁ ଯାଉନି। ଏହା ଶୁଣିବାକୁ କାହାଣୀ ପରି ଲାଗିଲେ ବି ପ୍ରକୃତିରେ ଏହା ଏକ ନିଶ୍ଚକ ଏବଂ ବିରଳ ଚମତ୍କାର। ବର୍ତ୍ତମାନ ଆସନ୍ତୁ ଟିକେ କଳ୍ପନା ଦୁନିଆକୁ ଯିବା। ଯଦି ଆମେ ଚାହିଁବା କି ଆମ ପାଇଁ କେବେ ବି ରାତି ଆସିବ ନାହିଁ ଆଉ ଆମେ ସବୁବେଳେ କେବଳ ଦିନରେ ହିଁ ରହିବା, ତେବେ କ'ଣ ଏହା ସମ୍ଭବ? ଭାବନ୍ତୁ ତ, ଗୋଟିଏ ବ୍ୟାଗ୍ ଧରିଲେ ଆଉ ସୂର୍ଯ୍ୟ ପଛରେ ଗୋଡ଼ାଇଲେ। ଏହି ମଜାଦାର କଳ୍ପନାକୁ ସାକାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଜାଣନ୍ତି? ପ୍ରଥମେ ବିଷୁବରେଖା ବା ଇକ୍ୱେଟର ପାଖରେ ଗୋଟିଏ ଅତ୍ୟାଧୁନିକ ପ୍ରାଇଭେଟ୍ ଜେଟ୍ରେ ବସିବାକୁ ହେବ। ତାପରେ ପଶ୍ଚିମ ଦିଗରେ ମାନେ ଆମେରିକା ଆଡ଼କୁ ଉଡ଼ିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଆମ ବିମାନର ସ୍ପିଡ୍ ଘଣ୍ଟା ପ୍ରତି ଠିକ୍ 1670 କିଲୋମିଟର ରହିବା ଦରକାର, ଯାହାକି ପୃଥିବୀର ନିଜସ୍ୱ ଘୂର୍ଣ୍ଣନ ବେଗ ସହ ସମାନ। ଯଦି ଆମେ ଏହି ବେଗରେ ଲଗାତାର ଉଡ଼ିପାରିବା, ତେବେ ରାତି ଆମକୁ କେବେ ବି ଛୁଇଁପାରିବ ନାହିଁ। ଆମ ପାଇଁ ରହିବ କେବଳ ଏକ ଅନନ୍ତ ଦିନ। କିନ୍ତୁ ବର୍ତ୍ତମାନ ଆଉ ଏକ ଭୟଙ୍କର ପରିସ୍ଥିତି ବିଷୟରେ ଚିନ୍ତା କରନ୍ତୁ। ଧରିନିଅନ୍ତୁ ପୃଥିବୀ ଯେମିତି ଘୁରୁଛି, ହଠାତ୍ ଯଦି ବ୍ରେକ୍ ମାରିଲା ପରି ସଙ୍ଗେ ସଙ୍ଗେ ଘୁରିବା ବନ୍ଦ କରିଦିଏ, ତେବେ କ'ଣ ହେବ? ବିଶ୍ୱାସ କରନ୍ତୁ, ଏହା ଏକ ଭୟଙ୍କର ପ୍ରଳୟ ଡାକି ଆଣିବ। ବିଜ୍ଞାନର ଇନର୍ସିଆ ନିୟମ ଅନୁଯାୟୀ ପୃଥିବୀ ଅଟକି ଗଲେ ବି ଆମେ ଅଟକିବା ନାହିଁ। ପୃଥିବୀ ପୃଷ୍ଠରେ ଥିବା ମଣିଷ, ଗାଡ଼ି, କୋଠାବାଡ଼ି, ସମୁଦ୍ର ପାଣି ସବୁକିଛି ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ ପୂର୍ବ ଦିଗକୁ ଫିଙ୍ଗି ହୋଇଯିବ। କ୍ଷଣିକ ମଧ୍ୟରେ ଏହି ସୁନ୍ଦର ଗ୍ରହରେ ଥିବା ସମସ୍ତ ଜୀବଜଗତର ସମ୍ପୂର୍ଣ୍ଣ ବିନାଶ ଘଟିବ। ହଠାତ୍ ଅଟକିଲେ ତ ସବୁ ଶେଷ ହୋଇଯିବ, କିନ୍ତୁ ଯଦି ପୃଥିବୀ ଧୀରେ ଧୀରେ ତାର ଘୂର୍ଣ୍ଣନ ବନ୍ଦ କରେ, ସେ ପରିସ୍ଥିତି ଆହୁରି ନୈରାଶ୍ୟଜନକ। ଏମିତି ହେଲେ ପୃଥିବୀର ଗୋଟିଏ ପାର୍ଶ୍ୱ ସବୁଦିନ ପାଇଁ ସୂର୍ଯ୍ୟାଲୋକକୁ ରହିବ ଆଉ ଅତ୍ୟଧିକ ଉତ୍ତାପରେ ସମ୍ପୂର୍ଣ୍ଣ ଜଳିଯିବ। ଅନ୍ୟପଟେ ବିପରୀତ ପାର୍ଶ୍ୱଟି ସବୁଦିନ ପାଇଁ ସୂର୍ଯ୍ୟାଲୋକରୁ ବଞ୍ଚିତ ହୋଇ ଅନନ୍ତ ରାତିର ଅନ୍ଧକାର ଭିତରେ ବରଫ ପାଲଟିଯିବ। ଅର୍ଥାତ୍ ଉଭୟ ପାର୍ଶ୍ୱରେ ଜୀବନ ବଞ୍ଚିବା ପୂରାପୂରି ଅସମ୍ଭବ ହୋଇଯିବ। ସେ ପ୍ରଳୟ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମ ଗ୍ରହର ଗତି ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ଐତିହାସିକ ତଥ୍ୟ ଶୁଣନ୍ତୁ। ଆଜିକୁ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଯେତେବେଳେ ପୃଥିବୀ ସୃଷ୍ଟି ହୋଇଥିଲା, ଏହା ବହୁତ ଜୋରରେ ଘୁରୁଥିଲା। ସେତେବେଳେ ଗୋଟିଏ ଦିନ 24 ଘଣ୍ଟା ନୁହେଁ, କେବଳ 4 ଘଣ୍ଟାର ଥିଲା। ଆଉ ଏକ ମଜାଦାର କଥା ହେଉଛି, ଆମ ଚନ୍ଦ୍ର ଧୀରେ ଧୀରେ ପ୍ରତିବର୍ଷ ଆମଠାରୁ 1.5 ଇଞ୍ଚ ଦୂରକୁ ଘୁଞ୍ଚି ଯାଉଛି। ଏହି କାରଣରୁ ପୃଥିବୀର ଘୂର୍ଣ୍ଣନ ଧୀର ହେଉଛି। ହିସାବ କଲେ ଜଣାପଡ଼େ ଯେ ଆସନ୍ତା 1 ଲକ୍ଷ ବର୍ଷ ମଧ୍ୟରେ ଆମର ଦିନର ଲମ୍ବ ପ୍ରାୟ 1.35 ସେକେଣ୍ଡ ବଢ଼ିଯିବ। ମହାକାଶ ବିଜ୍ଞାନରେ ଗୋଟିଏ ଶବ୍ଦ ଅଛି, ଟାଇଡାଲ ଲକିଂ। ଏହା ମାନେ କ'ଣ ଜାଣନ୍ତି? ଯେତେବେଳେ ଗୋଟିଏ ଗ୍ରହ ବା ଉପଗ୍ରହର ନିଜ ଚାରିପଟେ ଘୂରିବା ସମୟ ତାର କକ୍ଷପଥରେ ଘୂରିବା ସମୟ ସହ ସମାନ ହୋଇଯାଏ, ତାକୁ ଟାଇଡାଲ ଲକିଂ କୁହାଯାଏ। ଆମ ଚନ୍ଦ୍ର ଏହାର ସବୁଠାରୁ ଭଲ ଉଦାହରଣ। ଚନ୍ଦ୍ର ପୃଥିବୀ ସହିତ ଲକ୍ ହେଇ ରହିଛି। ସେଥିପାଇଁ ଆମେ ସବୁବେଳେ ଚନ୍ଦ୍ରର କେବଳ ଗୋଟିଏ ପଟ ହିଁ ଦେଖିପାରୁ। ଯଦି ଭବିଷ୍ୟତରେ କେବେ ପୃଥିବୀ ମଧ୍ୟ ସୂର୍ଯ୍ୟ ସହିତ ଏମିତି ଲକ୍ ହୋଇଯାଏ, ତେବେ ଆମର ଗୋଟିଏ ପାର୍ଶ୍ୱ ସବୁଦିନ ପାଇଁ ଖରା ଆଉ ଅନ୍ୟ ପାର୍ଶ୍ୱ ସବୁଦିନ ପାଇଁ ଅନ୍ଧାର ଭିତରେ ରହିବ। ବର୍ତ୍ତମାନ ଆମେ ଆଜିର ଏହି ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ପ୍ରଥମେ ଆମେ ଯେଉଁ କଥାରୁ ଆରମ୍ଭ କରିଥିଲୁ, ଆସନ୍ତୁ ସେହିଟିକି ଫେରିବା। ଯଦି ଆମ ବ୍ରହ୍ମାଣ୍ଡ ଅନନ୍ତ ଆଉ ଏଥିରେ ଅଗଣିତ ମାନେ କୋଟି କୋଟି ତାରା ଅଛନ୍ତି, ତେବେ ରାତିର ଆକାଶରେ ଏତେ କଳା କାହିଁକି ରହେ? ସବୁଆଡ଼େ ତ ଖାଲି ଆଲୋକ ହିଁ ଆଲୋକ ଭରିଯିବା କଥା ନା। ବିଜ୍ଞାନରେ ଏହି ଗଭୀର ରହସ୍ୟକୁ ଓଲବର୍ସ ପ୍ୟାରାଡକ୍ସ ବୋଲି କୁହାଯାଏ। ଆଉ ଏହି ଗୋଟିଏ ପ୍ରଶ୍ନ ହିଁ ଆମକୁ ବ୍ରହ୍ମାଣ୍ଡ ବିଷୟରେ ଆହୁରି ଅନେକ କିଛି ଜାଣିବାକୁ ପ୍ରେରଣା ଯୋଗାଏ।